ନମସ୍କାର, ମୁଁ ସନା ସୁନେନା ହାଇବ୍ରୁ ପାଥମୁ ଆସିଟି ଅମରେଶପୁରୀ ସୁପରଷ୍ଟାର ଏଣ୍ଡସ୍କୋପି ଜେଣ୍ଟର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡି ସୁଜା ଡି ଫର୍ ଡେଞ୍ଜର, ଡି ଫର୍ ଡ୍ୟାନ୍ସର, ଡି ଫର୍ ଡିଙ୍ଗ ଡଙ୍ଗ ଡାଙ୍ଗ। ଆପଣମାନେ ତ ଦେଖୁଛନ୍ତି, ଇଏ ହେଉଛି ଆମର ଛୋଟ ପରିବାର ଗୋଟେ। ବାହାଘର କେତେ ବର୍ଷ ହେଲାଣି? ମୁଁ କେତେ ବର୍ଷ ମୁଁ ଜାଣିନି। କ'ଣ ଝିଅ କେତେ ବର୍ଷ? ଝିଅ 2 ବର୍ଷ। ଏଇଟା ଜାଣିଛି। ଘରେ ସବୁ ଆଉ କିଏ କିଏ ଅଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣ ତ ପ୍ରଥମେ ଦେଖିଥିଲେ ଆମର ଡିଙ୍ଗ ଡଙ୍ଗ ଡାଙ୍ଗକୁ ଏଇ କନାର୍କଗଣନାଟ୍ୟରେ। ସେ ବହୁତ ଦିନ ଧରି ଥିଲେ କୋଣାର୍କରେ, କିନ୍ତୁ ଏ ବର୍ଷ ନାହାନ୍ତି, ସେ ଅଲଗା ଅନୁଷ୍ଠାନକୁ ଚାଲିଯାଇଛନ୍ତି ଗୌରୀ ଗଣନାଟ୍ୟକୁ। ଆଉ ତାଙ୍କ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଛନ୍ତି, ତାଙ୍କ ଭିଡ଼ିଓ ଦେଖିଛନ୍ତି, ଆଜି ବି ତାଙ୍କର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ବିଶେଷ କରି ଡାଙ୍ଗଙ୍କର ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ସବୁ ଦେଖିପାରିବେ। ତାଙ୍କ ସହିତ ତାଙ୍କ ସାନ ଭାଇ ଏ ବର୍ଷ କୋଣାର୍କ ଗଣନାଟ୍ୟରେ ନୂଆ କରି ଯୋଗ ଦେଇଛନ୍ତି, ତାଙ୍କୁ ବି ଦେଖାଇବି। ତାଙ୍କ ସାନ ଭାଇ ଆସିଛନ୍ତି ଆମ ଏ ବର୍ଷ କ'ଣ କରୁଛନ୍ତି, ସେଇଭଳି ଡାଙ୍ଗଙ୍କ ଭଳି ଆପଣମାନଙ୍କୁ ସେ ଭଲ ପାଇବେ, ଆଗକୁ ଦେଇପାରିବେ କି ନାହିଁ ତାଙ୍କ ମୁହଁରୁ ଶୁଣିବା। ତେବେ ଆସନ୍ତୁ, ଡିଙ୍ଗ ଡଙ୍ଗ ଡାଙ୍ଗଙ୍କର ସାନ ଭାଇଙ୍କୁ ଡାକିବା, ଆସନ୍ତୁ। ନମସ୍କାର, ଇଏ ହେଲା ଡିଙ୍ଗ ଡଙ୍ଗ ଡାଙ୍ଗଙ୍କର ସାନ ଭାଇ, ମୋ ନାତିଆ। ସବୁ ଯେତିକି ସୁକିନ୍ଦାରୁ ମୁଁ ସମସ୍ତଙ୍କର ଆଇ, ଇଏ ସମସ୍ତେ ମୋ ନାତି। ବଡ଼ ନାତିଟା ପଳେଇଛି, ସାନ ନାତି ପାଖରେ ଅଛି, ସାନ ନାତି ତ ପାଖରେ ଅଛି ଆଉ। ଆଉ ଡାଙ୍ଗ ଏବେ କୋଉ ପାଟିରେ? ସେ ଗୌରୀରେ ଅଛନ୍ତି, ଗୌରୀରେ। ତମେ ଯେଉଁ ଏ ବର୍ଷ ଆସିଲ କୋଣାର୍କ ଗଣନାଟ୍ୟକୁ, ଆଗରୁ କେଉଁ ଅନୁଷ୍ଠାନରେ ଥିଲେ? ଆଗରୁ କେଉଁ ଅନୁଷ୍ଠାନରେ ନଥିଲି, ଗାଁରେ ପ୍ରୋଗ୍ରାମ କରେ ଆଉ। ପ୍ରୋଗ୍ରାମ ମାନେ ଡ୍ୟାନ୍ସ ପ୍ରୋଗ୍ରାମ ଗାଁରେ? ଏ ବର୍ଷ ନୂଆ କୋଣାର୍କ ଗଣନାଟ୍ୟ? ହଁ। ଇଏ ଆସନ୍ତାକୁ ଏଇଠି ରହୁଛ ନା କୁଆଡ଼େ ଯାଉଛ? ଏଇଠି ରହିବା ଆଉ, ଆଉ କୁଆଡ଼େ ଯିବା ନାହିଁ, ଏଇଟା ଘର ପାଖ ଅନୁଷ୍ଠାନ, ଆଉ କାହିଁକି କୁଆଡ଼େ ଯିବା ନା କ'ଣ? ହଁ, ଠିକ୍। ସୁକିନ୍ଦା ଘର ପାଟି ଡୁବୁରିରେ, ମାତ୍ର 10 କିଲୋମିଟର ଦୂରତା, 7 କିଲୋମିଟର, 7 କିଲୋମିଟର ଆଉ ପାଖ, କାହିଁକି ଏ ଅନୁଷ୍ଠାନ ଛାଡ଼ି କୁଆଡ଼େ ଯିବ ନା କ'ଣ? ଆଉ ସବୁ ଘରେ କିଏ କିଏ ଅଛନ୍ତି? ଘରେ ବଡ଼ ଭାଇ ଅଛନ୍ତି, ମା ଅଛନ୍ତି, ଆଉ ବଡ଼ ଭାଉଜ, ମଝିଆ ଭାଉଜ, ସବୁ ପୁତୁରା ଆଉ ଝିଆରୀ ମାନେ ଅଛନ୍ତି ଆଉ। ତମର ବାହାଘର ହେଇନି? ନା, ହଉନାହାନ୍ତି ତ ଆଉ। ସମୁଦାୟ କେତେ ଭାଇ ତମେ? ଆମେ 3 ଭାଇ। ବଡ଼ ଭାଇ କ'ଣ କରନ୍ତି? ବଡ଼ ଭାଇ ଗାଡ଼ି ଚଲାନ୍ତି, ତାପରେ ବୋଧେ ଡାଙ୍ଗ। ହଁ, ତାପରେ ତମ? ହଁ, 3 ଭାଇ। ଡାଙ୍ଗ ବାହା ହେଇଯାଇଛନ୍ତି, ବଡ଼ ଭାଇ ବାହା ହେଇଛନ୍ତି, ତାଙ୍କ ପିଲାପିଲି ସବୁ କ'ଣ? ବଡ଼ ଭାଇର 3ଟା ପୁଅ ଆଉ ମଝିଆ ଭାଇର 2ଟା ଝିଅ। ଜଣଙ୍କର 3ଟା ପୁଅ, ଜଣଙ୍କର 2ଟା ଝିଅ, ଡାଙ୍ଗର 2ଟା ଝିଅ। ହଁ, ଆଉ ବାପା ତ ଏବେ ଚାଲିଗଲେ, ଆମର 25 ତାରିଖରେ ରବିବାର ଦିନ। ଆଉ ବଡ଼ ଭାଇ, ମଝିଆ ଭାଇ, ବଡ଼ ଭାଉଜ, ମଝିଆ ଭାଉଜ, ଆଉ ମୋର 3ଟା ପୁତୁରା ଅଛନ୍ତି, ଝିଆରୀ 2ଟା ଆଉ। ସବୁ ଘରେ 3 ଭାଇ, ଭଉଣୀ? ଭଉଣୀ ନାହାନ୍ତି, ଭଉଣୀ ନାହାନ୍ତି। 3 ଭାଇ ସବୁ ଗୋଟେ ଜାଗାରେ ରହୁଛ? ହଁ। ବଡ଼ ଭାଇ କ'ଣ କରନ୍ତି? ବଡ଼ ଭାଇ ଗାଡ଼ି ଚଲାନ୍ତି, ଗାଡ଼ି। ତମେ 2 ଭାଇ ଡ୍ୟାନ୍ସର? ହଁ। ଆଉ ଆଗକୁ କ'ଣ ଇଚ୍ଛା ଅଛି? ଖାଲି ଡ୍ୟାନ୍ସ? ଡାଙ୍ଗ ତ ବହୁତ ଉପରକୁ ପଳେଇଲେ, ତାଙ୍କର ଆନାଉନ୍ସ ହଉ, ତାଙ୍କର ଡ୍ୟାନ୍ସ, ସିଏ ବହୁତ ଦର୍ଶକମାନଙ୍କ ପାଖରେ ପହଞ୍ଚିଗଲେ। ତମର ଆଗକୁ ଇଚ୍ଛା କ'ଣ ଅଛି? ଇଚ୍ଛା ତ ଅଛି, ଯାହା ଭଗବାନ ଚାହିଁବେ ଆଉ। ଦେଖନ୍ତୁ, ଡିଙ୍ଗ ଡାଙ୍ଗ ଡାଙ୍ଗଙ୍କର ସାନ ଭାଇ ଇଏ ପୁରା ଡାଙ୍ଗ କଟିକି ନା କ'ଣ? ଆଉ ଡାଙ୍ଗ ଭଳି ଟିକେ ନାଁ କରିବାକୁ ଇଚ୍ଛା ଅଛି, ଯା ଠାକୁର ଚା ହେଲେ ଯା କରିବ, ସେ ଚାଲିବ ତା କର୍ମ ପକ୍ଷରେ ନେବ। ବାପା ଯେଉଁ ଏବେ ଚାଲିଗଲେ, ମାନେ ବାପାଙ୍କର କ'ଣ ଦେହ ଅସୁସ୍ଥ ହେଲା ନା ବୟସ କେତେ ହେଇଯାଇଥିଲା? ବୟସ କେତେ ଥିଲା ବାପା? ବୟସ ବାପାଙ୍କର 60+ ହେଇଥିଲା ଆଉ। ଦେହ ଅସୁସ୍ଥ ହେଇଥିଲା ଆଉ। କ'ଣ ହେଇଥିଲା? କିଡ଼ନୀ 2ଟାଙ୍କ ନଷ୍ଟ ହେଇଯାଇଥିଲା ଆଉ। ବାପାଙ୍କର ମେଡ଼ିକାଲ ଦେଖାଇଥିଲ? ମେଡ଼ିକାଲ 2-3 ମାସ ରହିଲେ, ବହୁତ ପଇସା ଖର୍ଚ୍ଚ ହେଇଥିବ ନୁହଁ? ତାପରେ ଏବେ ଚାଲିଗଲେ ଆଉ। ଆ ଭିତରେ କେଉଁଦିନ ପଡ଼ିବ ବୋଧେ ବାପାଙ୍କର କାମ? ଆମର ଏଇ ମଙ୍ଗଳବାର ପଡ଼ିବ ଆଉ।
ଡାଙ୍ଗଙ୍କ ସାନ ଭାଇଙ୍କ ମୁହୂର୍ତ୍ତ କିଛି କଥା ଶୁଣିଲେ, ତାଙ୍କ ପରିବାର କଥା ଶୁଣିଲେ, ଏବେ ତ ନୂଆ କରି ଆସିଛନ୍ତି ଯାତ୍ରାକୁ, ଆଉ କ'ଣ ସେ ଆଉ କହିବେ। ଡାଙ୍ଗଙ୍କର କିଛି ତାଙ୍କ ସ୍ତ୍ରୀ ତାଙ୍କ ଝିଅ ଡାଙ୍ଗଙ୍କର କିଛି ଭିଡ଼ିଓ ଆପଣମାନେ ଆଜି ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ତାପରେ ଟିକେ ଦୁଃଖ ଖବର ତାଙ୍କ ପାଇଁ, ବାପା ଚାଲିଯାଇଛନ୍ତି, ଯେହେତୁ ବହୁତ ପଇସା ଖର୍ଚ୍ଚ କରିଛନ୍ତି ମିଶିକି, କିନ୍ତୁ ବାପାଙ୍କ କିଡ଼ନୀ ଖରାପ ଯୋଗୁଁ ବାପା ଚାଲିଗଲେ। ଯାହା ହଉ, ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଦୁଇ ତିନି ଭାଇଙ୍କୁ ସେ କେମିତି ବାପାଙ୍କ କାମ ଭଲରେ ଭଲରେ ସାରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ଡିଙ୍ଗ ଡଙ୍ଗ ଡାଙ୍ଗ ଆଜି ମୋ ସାଙ୍ଗରେ ଅଛି, ତେଣୁ ତାର ତ ବହୁତ ବହୁତ ପ୍ରଶଂସା ଆପଣମାନେ କରିଛନ୍ତି। ଆଜି ତାଙ୍କ ଧର୍ମପତ୍ନୀ ଆସିଛନ୍ତି, ଡାଙ୍ଗଙ୍କର ଧର୍ମପତ୍ନୀ, ଯେହେତୁ ପାଖରେ ଯାତ୍ରା ପଡ଼ିଛି ତେଣୁ ଧର୍ମପତ୍ନୀ ଆସି ପହଞ୍ଚାଇଛନ୍ତି। ତାଙ୍କ ଝିଅ ବି ଆସିଛନ୍ତି, ଡାଙ୍ଗଙ୍କ ସହିତ କଥା ହେଇଯିବା। ଡାଙ୍ଗ ଗେଟଅପ୍ ଟିକେ ପ୍ରଥମେ ଦେଖନ୍ତୁ, ହ୍ୱାଇଟ୍ ଚଷମା, ହ୍ୱାଇଟ୍ ଗାମୁଛା, ଆଉ ଇଏ ହେଉଛନ୍ତି ଡାଙ୍ଗଙ୍କର ଧର୍ମପତ୍ନୀ, ଆଜି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ତାଙ୍କ ଝିଅ ଝିଅକୁ ପାଖକୁ ଆଣ, ପୁରା ପରିବାର ଡାଙ୍ଗର ସବୁ। ଆଉ କିଏ କିଏ ଅଛନ୍ତି? ମା, ଭାଇ, ଭାଉଜ ସମସ୍ତେ ଅଛନ୍ତି, ସାନ ଭାଇ। ଆଜି କ'ଣ ସ୍ତ୍ରୀକି ଧରିକି ଖାଲି ପଳେଇ ଆଇଲ? ଆଉ ସବୁ ଭାଉଜ ଘୁରିବା ବି ଆସୁଛନ୍ତି, ସେ ସପୋର୍ଟର ଅଛନ୍ତି ବାହାରେ, ସେ ସବୁ ଛାଣି ଆଇଲେନି ଘରକୁ ଯିବେ ବୋଲି ଆମେ ଦେଖୁଛୁ ଯାତ୍ରା। ପଳେଇବ? ହଁ, ଏବେ ପଳେଇବ। ଏଇ ଝିଅ ଏଇ ଗୋଟିଏ ନା ଆଉ ଅଛନ୍ତି? ନା, ଗୋଟେ ଝିଅ ତ ଗୋଟେ ଝିଅ ତ ସମ୍ଭାଳିବନି। ଇଏ ନା କ'ଣ ମା? ପଦ୍ମିନୀ ନାୟକ। ଡାଙ୍ଗ କେମିତିଆ? ଭଲ, ବହୁତ ଭଲ। ମୋ ସାମ୍ନାରେ କହୁଛ ନା ସତରେ ଭଲ? ନା, ସତରେ ଭଲ। ଭଲ ଭଲ ତ, ସେ ତମ ପାଖରେ ଭଲ ନୁହଁ, ଆମ ପାଖରେ ବି ଭଲ, ଦର୍ଶକ ମାନଙ୍କ ପାଇଁ ତ ଆହୁରି ଭଲ। ଡିଙ୍ଗ ଡଙ୍ଗ ଡାଙ୍ଗ ନାଁଟା ପୁରା କହିଦେ ଟିକେ। ନମସ୍କାର, ମୁଁ ସନା ସୁରେନା ହାଇପ୍ରୁ ପାଥୁମୁ ଆସିଟି ଆମର ପୁରୀ ସୁପରଷ୍ଟାର ଏଣ୍ଡସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡି ସୁଜା ଡିଡି ଡି ଫର୍ ଡେଞ୍ଜର ଡି ଫର୍ ଡ୍ୟାନ୍ସର ଡି ଫର୍ ଡିଙ୍ଗ ଡଙ୍ଗ ଡାଙ୍ଗ। ଆପଣମାନେ ତ ଦେଖୁଛନ୍ତି, ଇଏ ହେଉଛି ଆମର ଛୋଟ ପରିବାର ଗୋଟେ, ଆପଣମାନଙ୍କର ଆଶୀର୍ବାଦରେ ଆଗକୁ ଆଗେଇ ଚାଲୁଛି ମୁଁ, ଏତିକି କହିକି ରହୁଛି। ନମସ୍କାର। ବାହାଘର କେତେ ବର୍ଷ ହେଲାଣି? ମୁଁ କେତେ ବର୍ଷ ମୁଁ ଜାଣିନି। ଝିଅ ବାହାଘର କେତେ ବର୍ଷ ହେଲାଣି? 5 ବର୍ଷ ହେଲାଣି। ମାନେ ଡାଙ୍ଗ ଜାଣିନି ତା ବାହାଘର କେତେ ବର୍ଷ ହେଲାଣି, କ'ଣ ଝିଅ କେତେ ବର୍ଷ? ଝିଅ 2 ବର୍ଷ ହେଇଛି, ଏଇଟା ଜାଣିଛି। ଡିଙ୍ଗ ଡଙ୍ଗ ଡାଙ୍ଗ ଝିଅ କ'ଣ? ଡିଙ୍ଗ ଡଙ୍ଗ ଡାଙ୍ଗର ଝିଅ କ'ଣ? ଗୋଟାଏ ଗୋଟାଏ ଝିଅ, ଆ ଗୋଟାଏ ଝିଅ ଆଉ। ଅନେଇଲୁ ମାମା ଇଆଡ଼େ ଇଆଡ଼େ ଡାଙ୍ଗ ଝିଅ ଯାତ୍ରା ଦେଖିବାକୁ ଆସିଛି। ବିସ୍କୁଟ ବିସ୍କୁଟ ଦେଲୁ, ଦିଅ ନଉନ, ବିସ୍କୁଟ ଦିଅ, ସିଏ ଦେବନି। ଟାଟା କରିଦେଲ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ବାସ୍ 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 ବାସ୍। ଏ ନୂଆ ନୂଆ ଆସିଛି, ଟିକେ ଡରୁଛି ଆଉ। ରହୁଛି ଏଇ ଡାଙ୍ଗଙ୍କ ପରିବାର, ଆଜି ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।